ଏଇ ନେଲ, ଚାଖିଲ। କ'ଣ ବନେଇଛ? କାକେରା ପିଠା? ହୁଁ। ବାह, ମସ୍ତ ବନେଇଛ। ଅସମ ଅଛି ପୁରା ଘରୋଇ କାକେରା। ଆଉ ସ୍ଲାଇଟ୍ ସ୍ଲାଇଟ୍ ଆମ୍ବ ଫ୍ଲେଭର ବି ଆସୁଛି। ହଁ, ଏଇଟା ମେନ୍ ଜିନିଷ, ଏଇଟା ତ ଜଣା ପଡ଼ୁନି ଏତେ। ମସ୍ତ। ମୋର ମନେ ଅଛି, ଆଗରୁ ଯେତେବେଳେ ଛୋଟବେଳେ ଘରେ ପିଠା ବନାନ୍ତି, ମୁଁ ବସିକି ଏମିତି ଦେଖେ। ଓଡ଼ିଆ ତ ବହୁତ ପ୍ରକାରର ପିଠା ଥାଏ, ଲାଗେ କି କେମିତି ଏମିତି ଗୋଲ ଗୋଲ କରିକି ସବୁ ବନେଇ ଦେଉଛନ୍ତି। ଆଉ ମୁଁ ଏବେ ବନେଇବା ଶିଖୁଛି। ପ୍ରଥମ ଥର କରିକି ଆଜି ବନେଇଥିଲି ଆମ୍ବ ଫ୍ଲେଭର ଦିଆ କାକେରା। ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସୁଜି ସହିତ ଜନ୍ତି ଦେଇଥିଲି। ତାପରେ ତାକୁ ପୁର ଦେଇକି ଛାଣି ଦେଇଥିଲି। ଯେହେତୁ ଏଇଟା ଆମ୍ବ ଟାଇମ୍, ସେଥିପାଇଁ ଟ୍ରାଏ କରିଥିଲି ଆମ୍ବର ଟିକେ ଫ୍ଲେଭର ଦେବା ପାଇଁ। ବେଳେବେଳେ ଏମିତି ମନ ହୁଏ ନା କିଛି ଡିଫରେଣ୍ଟ ଫ୍ଲେଭର ଟ୍ରାଏ କରିବା ପାଇଁ, ସେଥିପାଇଁ ମୁଁ ବି ଆଜି ଟ୍ରାଏ କରିଥିଲି ଆମ୍ବ ଫ୍ଲେଭରର କାକେରା। ଯଦି ଆପଣମାନଙ୍କୁ ବି କାକେରା ଭଲ ଲାଗେ, ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଜନ୍ତିଲା ବେଳେ ଧ୍ୟାନ ରଖିବେ ଯେମିତି କମ୍ ପାଣିରେ ଟିକେ ଅଧିକ ମାତ୍ରାରେ ସୁଜି ଦେଇକି ଜନ୍ତିବା ପାଇଁ, ଯେମିତି ଉପର ଲେୟାରଟା କ୍ରଞ୍ଚି ରହିବ। ଆଉ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିଦେବେ, ତାହେଲେ କାକେରାର ଉପର ଲେୟାରଟା ବହୁତ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ରହିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.